ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଭିଡ଼ିଓ କାହା ଉପରେ ହେବାକୁ ଯାଉଛି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଝିଅମାନଙ୍କୁ ଗାଳି, ପୁଅମାନଙ୍କୁ ଧମକ ଆଉ ଅଭଦ୍ର ଭାଷାରେ ବିଭିନ୍ନ ଡାଇଲଗ୍ରେ ଭାଇରାଲ ହୋଇଥିଲା ଏ ଅନଟ୍ୟାଲେଣ୍ଟେଡ୍ ଗାଏ। ସାଙ୍ଗମାନେ, ଜାଣିପାରିଲେ ତ ନ୍ୟୁଜ୍ ବାଲା କ'ଣ କହିଲେ ନା, ଗାଳି କରି ଭାଇରାଲ ହୋଇଥିଲା। ଏଇଟା କ'ଣ ଆଜ୍ଞା ସିଏ ଆଜି ଜାଣିଲେ ନା ଆଗରୁ ଜାଣିଥିଲେ? ନ ଜାଣିଲା ବେଳେ ଆଜି କହୁଛନ୍ତି। ସିଏ ତ 3 ବର୍ଷ ତଳୁ ଗାଳି କରୁଛି ଅନଲାଇନରେ। ସେତେବେଳେ କ'ଣ ନ୍ୟୁଜ୍ ବାଲା ଜାଣିନଥିଲେ ସିଏ ଗାଳି କରି ଭାଇରାଲ ହେଇଛି ବୋଲି? ନା ଭୁବନେଶ୍ୱର ଆସିଲେ ଆଜ୍ଞା ଖାଲି ବାଇଟ୍ ନେବେ, କେମିତି ଏତେ ଉପରକୁ ଉଠିଲ, କେମିତି କ'ଣ ହେଲ। क्या बात है सर! ଆଜ୍ଞା, ଅନଟ୍ୟାଲେଣ୍ଟେଡ୍ ଗାଏ ଗାଳି କରି ଭାଇରାଲ ହେଲେ ବୋଲି ନ୍ୟୁଜ୍ ବାଲା ଏବେ ଜାଣିଲେ। ଯେତେବେଳେ ଭାଇରାଲ ହୋଇକିରି ନ୍ୟୁଜ୍ ବାଲା ବାଇଟ୍ ନେଉଥିଲେ, ସେତେବେଳେ କ'ଣ ସିଏ କିଛି ଗୋଟେ ମହାନ କାମ କରିଦେଇଥିଲା, ଏମିତି କ'ଣ ଦେଉଳ ତୋଳି ଦେଇଥିଲା ଯେ ନ୍ୟୁଜ୍ ବାଲା ବାଇଟ୍ ନେଉଥିଲେ? ଆଜି ଆଉ ଜାଣିପାରିଲେନି ଯେ ସେଇ କଥାଟାକୁ କ'ଣ କାହିଁ ସେତେବେଳେ ବି କରିପାରିଥାନ୍ତେ ସେଇ ସେଇ ବନ୍ଧୁକରେ ଗୁଳି ଫୁଟାଇ ଯୁବକଙ୍କର ଛାତି, କାନ୍ଧକୁ ଛୁରୀରେ କାଟି ପକାଇଥିଲା। ଏଠି ଆଜ୍ଞା ବନ୍ଧୁକ ଫୁଟେଇଲେ, ପୁଣି କାଟିଲେ। କିନ୍ତୁ ବନ୍ଧୁକ କୋଉଠିକି ଫୁଟେଇଲେ, କୋଉଠା କାଟିଲେ? କ'ଣ ସେଇ କାନ୍ଧକୁ? ତାମାନେ ସେ ପିଲାଟା କିଛି ଦୋଷ କରିନଥିଲା, ତାର କାନ୍ଧ ସବୁ ଦୋଷ କରିଦେଇଥିଲା। ସେଇଠିକି କାଟିଲେ, ସେଇଠିକି ଫୁଟେଇଲେ ଆଉ। ଅନଟ୍ୟାଲେଣ୍ଟେଡ୍ ଗାଏର ବନ୍ଧୁକ ଛଡ଼ାଇ ନେଇଛି ପୋଲିସ। ଆଜ୍ଞା, ଆପଣମାନେ କ'ଣ ଜାଣିନାହାନ୍ତି, ଦୋଷୀ ଧରା ହେବା ଆଗରୁ ତାର ଅସ୍ତ୍ର ଆଗେ ଧରା ହୁଏ ବୋଲି? ଆଉ ପୋଲିସ ଛଡ଼େଇ ନେଇଛି ବନ୍ଧୁକ, ଏଇ କଥା କ'ଣ ଆଜ୍ଞା କେହି ପବ୍ଲିକ ଜାଣିନାହାନ୍ତି? ସେଇଟା ଆମକୁ ନ୍ୟୁଜ୍ ବାଲା ନୂଆ ଶୁଣନ୍ତି ନା କ'ଣ? ମୁଣ୍ଡ ଖରାପ କରିଦେ। ସିଧାସଳଖ ଗାଳି ବି କରୁଥିଲେ ଯେ ଏଭଳି ଭାଷାରେ କଣ୍ଟେଣ୍ଟ ପ୍ରସ୍ତୁତ କରିବା ଆମ ସମାଜରେ କୁପ୍ରଭାବ ପକାଉଛି ଯୁବକମାନଙ୍କ ଉପରେ। ହେଲେ କ'ଣ ଆଜ୍ଞା, ନ୍ୟୁଜ୍ ବାଲା କ'ଣ ଜାଣିନଥିଲେ ସେ ଆମ ସମାଜକୁ ତା ଭାଷା କୁପ୍ରଭାବ ପକାଉଥିଲା ବୋଲି? କ'ଣ ଏବେ ଜାଣିଲେ? ଆଉ ଯେତେବେଳେ ସୁନା କଣ୍ଢେଇ ରିଲିଜ୍ ହେଉଥିଲା, ସେତେବେଳେ ତ ଆଗୁଆ ଯାଇକି ବାଇଟ୍ ନେଇଯାଉଥିଲେ, ନାଇଁ ସୁନା କଣ୍ଢେଇ କେମିତି ହେବ, କ'ଣ ହେବ, ତୁମକୁ କେମିତି ଲାଗୁଛି? ସେତେବେଳେ କ'ଣ ଏ ସମାଜକୁ ଦୁଷ୍କର୍ମ ପକାଉନଥିଲା ନା କୁକର୍ମ ପଡ଼ୁନଥିଲା? କିନ୍ତୁ ତା ଭିଡ଼ିଓକୁ ଦେଖିବାକୁ ଚାହୁଁଥିବା ବେଳେ ମୁଁ ଦେଖିପାରେନି। କାହିଁକି ଜାଣିଛନ୍ତି? କାହିଁକିନା ତା ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ନିଛାଟିଆ ଜାଗାକୁ ଯିବାକୁ ପଡ଼ୁଛି, ଯେଉଁଠି ତମେ କେବଳ ତୁମ ସାଙ୍ଗମାନେ ଥିବେ, କିନ୍ତୁ ଆଉ ଘର ଲୋକ, ବାପା ମା କି ବୟସ୍କରେ କିଏ ଗୁରୁଜନ ଫୁରୁଜନ ଯେମିତି ନଥିବା ଦରକାର। କାହିଁକିନା ନହେଲେ ତା ଭିଡ଼ିଓ ଦେଖିବନି। ଗୋଟିଏ ଥର ଆଜ୍ଞା ମୁଁ ଘରେ ସ୍କିପ୍ କରିଦେଇଥିଲି, ଦେଖିଲା ସବୁ ପୁରା ଅବାଗିଆ ଭାଷା ବାହାରିଲା। ନିଶା ମହାରଣାକୁ ରୋଷ୍ଟ କରିଥିଲେ ସେ ଭିଡ଼ିଓରେ ସିଏ, ସେଥିପାଇଁ ବହୁ ଭୟଙ୍କର ଭାଷା ବାହାରିଲା। ଆମ ଘରେ ବି ଶୁଣି ଦେଇଥିଲେ। କିନ୍ତୁ ସେଇଟା ତ ମୁଁ କହିନି, ସେଥିରେ କିଛି ଦୋଷ ନାହିଁ। କିନ୍ତୁ ସେ ଭିଡ଼ିଓଟା ଆମେ ଦେଖିବାଟା ହିଁ ଭୁଲ ଘରେ, କାହିଁକିନା ଆମେ ଜାଣିନୁ। ଫାର୍ଷ୍ଟ ଟାଇମ୍ ମୁଁ ଦେଖିବାକୁ, ମୁଁ କହିଲି ପ୍ରଥମରୁ କ'ଣ ବକି ଦେଇଥିବ କି? ଦେଖିଲା ବେଳକୁ ଏତେ ଭୟଙ୍କର ଭାଷା, ମୁଁ ଜାଣିନଥିଲି। କିନ୍ତୁ ଆପଣମାନେ ବି ତା ଭିଡ଼ିଓ ଦେଖିବା ପୂର୍ବରୁ ତୁମେ ଚାରି ପାଖକୁ ଟିକେ ଚାହିଁବାକୁ ପଡ଼ୁଥିଲା, କାହିଁକିନା ପାଖରେ କିଏ ଗୁରୁଜନ ଲୋକ ଅଛନ୍ତି କି ନାହାନ୍ତି। ଦୂରେଇକିରି ଅଛନ୍ତି ତ ଭିଡ଼ିଓ ସ୍କିପ୍ କରୁଥିଲି, ନାହିଁ ପାଖରେ ଅଛନ୍ତି ତ ଭିଡ଼ିଓ ଅନ୍ କରୁନଥିଲି। ଆଉ ପ୍ରାୟ ପିଲା ବି ଏଇଆ କରୁଥିବେ, କାହିଁକିନା ମୋରି ଭଳିଆ। କାହିଁକିନା ଭାଷାଟା ସମସ୍ତିକି ମାନେ ଇଏ ନୁହଁ। ତା ପାଇଁ କ'ଣ ଚନ୍ଦନ ହେଇଥାଏ, ସିଏ ମୁଣ୍ଡରେ ବୋଳି ହେଇକି ବୁଲୁଥାଏ, ଏବେ ବୁଲୁଥାଏ।